ତାର ପ୍ରକୃତ କିମ୍ବା ତାର ପ୍ରକୃତ ରହସ୍ୟ କେହି ଆପଣଙ୍କୁ କହିବେ ନାହିଁ। ସୁନାର ମୂଲ୍ୟ ବଢୁଛି କେବେ ନା ଧନତେରସରେ ବଢୁଛି କିମ୍ବା କୌଣସି ପର୍ବପର୍ବାଣୀରେ ବଢୁଛି କିମ୍ବା ଯେତେବେଳେ ବାହାଘର ସିଜନରେ ବଢୁଛି। ତ ଏଠି ଆପଣ ମାନେ ଭାବନ୍ତୁ ଏଇ ସିଜନରେ ହିଁ ଏଇ ସମୟରେ ହିଁ କାହିଁକି ବଢୁଛି ଆପଣ ମାନେ ଥରେ କେବେ ଭାବିଛନ୍ତି କି କାହିଁକି ଏଇ ସିଜନରେ ବଢୁଛି? ନା ଏଠି ଆପଣଙ୍କର ଇମୋସନର ବିଜନେସ କରାହଉଛି। ଆପଣଙ୍କ ଇମୋସନର ବିଜନେସ କରାହଉଛି ଏଠି। କେମିତି ନା ଲୋକମାନେ ଯୋଉମାନେ ବଡ ବଡ ବ୍ୟବସାୟୀ ରହିଲେ, ବଡ ବଡ ଟ୍ରେଡର ମାନେ ରହିଲେ, ବ୍ୟବସାୟୀ ମାନେ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସାଧାରଣ ମୁଁ ବି ଜଣେ ମଧ୍ୟବିତ୍ତ ପରିବାରର ଲୋକ, ଆପଣ ମାନେ ମଧ୍ୟ। ତ ମଧ୍ୟବିତ୍ତ ପରିବାରର ଲୋକମାନଙ୍କୁ ବି ନେଇ ବିଜନେସ କରାହଉଛି। ବ୍ୟବସାୟ ଆପଣଙ୍କର ଇମୋସନ ସହିତ। କେମିତି ଏଇ ଯୋଉ ବଡ ବଡ ବ୍ୟବସାୟୀ ମାନେ ରହିଲେ, ଏମାନେ କଣ କରନ୍ତି ନା ଲୋକ ଜାଣିଛନ୍ତି ତାଙ୍କର ମାଇଣ୍ଡ ସେଟ ଥାଏ କଣ ନା ଏଇ ଧନତେରସ ହେଲା କିମ୍ବା ପର୍ବପର୍ବାଣି ଦଶହରା ହେଲା, ଏ ସମୟରେ ଲୋକମାନେ ସୁନା କିଣିବେ, ନିଶ୍ଚିତ ଭାବରେ ଗୋଲ୍ଡ କିଣିବେ। ନିଶ୍ଚିତ ଭାବରେ ଗୋଲ୍ଡ କିଣିବେ। ତ ଯୋଉ ଦିନ ସେମାନେ ଫିକ୍ସ ରଖିଛନ୍ତି, ମନେକର ଧନତେରସ 15ରୁ 20 ଦିନ ପୂର୍ବରୁ କଣ କରିବେ, ସେମାନେ ପେପର ଗୋଲ୍ଡ କିଣିବେ। ପେପର ଗୋଲ୍ଡ କିଣିବେ। ପେପର ଗୋଲ୍ଡ କଣ? ପେପର ମାନେ କାଗଜ ନା, ପେପର ଗୋଲ୍ଡ ଯେମିତି ଗୋଟେ ଏଗ୍ରିମେଣ୍ଟ କିଣିବେ। ମନେକର ଗୋଟେ କୁଇଣ୍ଟାଲ ସୁନା ଜଣେ କିଣିଲା, 100 କେଜି ସୁନା ଜଣେ କିଣିଲା। ସିଏ ବାସ୍ତବିକତାରେ ସେଇଟା କିଣିନି, ସେ ତାର ଏଗ୍ରିମେଣ୍ଟ ନେଇଛି ଯେ ମୁଁ 100 କେଜି ସୁନା କିଣିଛି ବୋଲି। ଇଏ ମନେକର ଗୋଟେ ବ୍ୟବସାୟୀ 100 କେଜି ସୁନା କିଣିଛି ବୋଲି ବ୍ୟବସାୟୀ। ତ ସୁନା ଯେତେବେଳେ କିଣା ହେଇଯାଉଛି, ଅଚାନକ ତାର ଦାମ କଣ ହଉଛି, ଡିମାଣ୍ଡ ଆଉ ସପ୍ଲାଏ ରୁଲଟା ଏଠି ଆପ୍ଲାଏ କରୁଛନ୍ତି। ଡିମାଣ୍ଡ ଆଉ ସପ୍ଲାଏ। ମନେକର 100 କେଜି ସୁନା ଗୋଟେ ମାର୍କେଟରୁ ଜଣେ ଉଠେଇ ନେଲା, ତ ସୁନାର ଦାମଟା ବଢି ଚାଲିବ। ମନେକର 60,000 ଟଙ୍କା ଅଛି, ମନେକର 10 ଗ୍ରାମ 60,000 ଅଛି। ତ ଏଠି କଣ ହବ, ସୁନାର ଦାମ 65ରୁ 70,000 ହେଇଯିବ। 65ରୁ 70,000 ଟଙ୍କା ପର୍ଯ୍ୟନ୍ତ ୟାର ଦାମ ବଢିଯିବ। ଏଠି ମିଡିଆ ଭାଇ ମାନେ କଣ କରିବେ, ତାଙ୍କର ବି କିଛି ଦୋଷ ନାହିଁ ମିଡିଆ ଭାଇ ମାନଙ୍କର, କାହିଁକି ସେମାନଙ୍କ ଉପରେ ପ୍ରେସର ଦିଆହଉଛି ପ୍ରକୃତ ରିଆଲିଟି କରିବା ପାଇଁ। ମିଡିଆ ଭାଇଙ୍କର କୌଣସି ଦୋଷ ନାହିଁ, କିନ୍ତୁ ମିଡିଆରେ ନ୍ୟୁଜ ଆସିବ କଣ ନା କୋଉଠି ଯୁଦ୍ଧ ହେଲା, ନା ଇକୋନୋମି ଉପରେ ପ୍ରଭାବ ପଡିଲା, ନା କଣ ବହୁତ ଗୁଡିଏ କାରଣ ଦେଖେଇବେ ଯାହା ପାଇଁ ଗୋଲ୍ଡ ପ୍ରାଇସ ବଢିଗଲା। ତ ସାଧାରଣ ଲୋକ କଣ କରିବେ ନା ଏଇ ଧନତେରସ ଆସିଲା, ସାଧାରଣ ଲୋକଙ୍କର ମାଇଣ୍ଡ ସେଟ କଣ ନା ସୁନା ନ କିଣିଲେ ଖରାପ, ପର୍ବପର୍ବାଣିରେ ସୁନା କିଣିବେ। ଆଉ ବାହାଘର ସମୟରେ କଣ କରନ୍ତି, ନିହାତି ସୁନା କିଣିବାକୁ ପଡିବ। ତ ଏଇ ସମୟକୁ, ଏଇ ମାଇଣ୍ଡ ସେଟକୁ ନେଇକି ବ୍ୟବସାୟୀ ମାନେ କଣ କରନ୍ତି, ଯେତେବେଳେ ସୁନାର ଦାମ ବଢିଯିବ, କୋଉ ସମୟକୁ ବଢିବ, ମନେକର ଧନତେରସ ଟାଇମରେ ବଢିଗଲା, କିନ୍ତୁ ସୁନା ଯୋଉମାନେ ବ୍ୟବସାୟ କରନ୍ତି ସେମାନେ ଆଗରୁ କିଣି ସାରିଛନ୍ତି। ତାଙ୍କ ପାଖରେ ସୁନା 60,000 ସିଏ କିଣିଥିବେ, ଯେତେବେଳେ ଆପଣ ମାନେ ନ୍ୟୁଜ ପାଇବେ ସେ ସମୟରେ ସୁନାର ଦାମ 65ରୁ 70,000 ଟଙ୍କା ହେଇଯାଇଥିବ। 65ରୁ 70,000 ଟଙ୍କା ହେଇଯାଇଥିବ। ତ ଆପଣ ମାନେ କଣ କରିବେ ନା ଏଇ 65 ଆଉ 70,000 ହିଁ ସୁନା କିଣିବେ। 65 ଆଉ 70,000 ଟଙ୍କାରେ ଆପଣ ମାନେ ସୁନା କିଣିବେ। ଭାବିବେ କଣ ନା ଭବିଷ୍ୟତରେ ଆହୁରି ବଢିପାରେ, ଏବେ କିଣିଦେବା, ଆଜି ନ କିଣିଲେ ଭଲ, ନ କିଣିଲେ ଖରାପ, ଭବିଷ୍ୟତରେ ଆଉ ମିଳିବନି। ତ ଏଇ ସୁନା ଯୋଉ ବ୍ୟବସାୟୀ ମାନେ ଆଗରୁ ଯୋଉ ପେପର ଗୋଲ୍ଡ କିଣିକି ରଖିଥିବେ, ସେଇ ସୁନାକୁ ସେମାନେ କଣ କରିବେ ନା ଏଇ 65ରୁ 70,000 ଆପଣ ମାନଙ୍କୁ ବିକ୍ରି କରିବେ। 65ରୁ 70,000 ଆପଣ ମାନେ କିଣିବେ। କିଛି ଦିନ ପରେ ସୁନାର ଚାହିଦା ଯଦି କମିଗଲା, ଡିମାଣ୍ଡ କମିଗଲା, ତାହେଲେ ଆଉ 5,000 କମେଇ ଦେବେ, 65,000ରେ ଆପଣ ମାନେ କିଣିବେ। ତାଙ୍କ ପାଖରେ କୌଣସି ସୁନା ନାହିଁ, ସେମାନେ କେବଳ ପେପର ଗୋଲ୍ଡ ଗୋଟେ ଏଗ୍ରିମେଣ୍ଟ ହିସାବରେ ସେମାନେ ଗୋଟେ ମାର୍କେଟରେ କଣ କରନ୍ତି ନା ଗୋଟେ ହଇଚଇ ସୃଷ୍ଟି କରିଦିଅନ୍ତି, ସୁନାର ଦାମ ଏତେ ବଢିଗଲା। ତ ସେ 70,000ରେ କିଣିଲେ ମଧ୍ୟ ତାଙ୍କୁ 10,000 ଲାଭ, ଏବଂ 65,000ରେ ଆପଣ ମାନେ କିଣିଲେ ମଧ୍ୟ ତାକୁ 5,000 ଟଙ୍କା ଲାଭ। এইটা হচ্ছে এর ডার্ক ট্রুথ। এଥିରେ କଣ ଅଛି ନା ଆପଣ ସୁନା କିଣିଲେ ମେକିଂ ଚାର୍ଜେସ୍ ଦେବାକୁ ପଡିବ। ମେକିଂ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡିବ 10ରୁ 15%। 10ରୁ 15% ଏବଂ ଜିଏସଟି ଅଲଗା। ଜିଏସଟି ଅଲଗା। ଏ ମେକିଂ ଚାର୍ଜେସ୍ ଆଉ ଜିଏସଟି ଯାହାକି କେବେ ଆପଣଙ୍କ ପାଖକୁ ରିଟର୍ନ ଆସିବ ନାହିଁ। କେବେ ବି ମେକିଂ ଚାର୍ଜେସ୍ ଆଉ ଜିଏସଟି ଆପଣଙ୍କ ପାଖକୁ ରିଟର୍ନ ଆସିବ ନାହିଁ। ମନେ କରନ୍ତୁ 70,000 ଟଙ୍କାରେ ଆପଣ ସୁନା କିଣିଛନ୍ତି, କିଛି ବର୍ଷ ପରେ ଆପଣ ବିକ୍ରି କରିବାକୁ ଚାହିଁବେ, ତ ଏହାର ମୂଲ୍ୟ ଆପଣଙ୍କୁ ମିଳିବ ନାହିଁ, ସେତିକି ମିଳିବ ନାହିଁ। ସେ ସମୟରେ ସୁନା ରେଟ୍ ଅଧିକ ହେଇଥାଉ କିମ୍ବା କମ ହେଇଥାଉ, ଏ ମେକିଂ ଚାର୍ଜେସ୍ ଆଉ ଜିଏସଟି କୁ ସେମାନେ ପୁଣି କାଟିବେ, ଯୋଉ ଦୋକାନୀ ବା ଯୋଉ ଲୋକ କିଣିବ। ତ ସବୁ କ୍ଷେତ୍ରରେ ମିଡିଲ କ୍ଲାସ ଲୋକ ସବୁ କ୍ଷେତ୍ରରେ ଶୋଷଣ ହଉଛନ୍ତି। ଏମିତିଆ ସ୍କାମ ହୁଏ। ମୁଁ କହୁନି
ସୁନା ଆପଣ ନ କିଣନ୍ତୁ, ଆପଣ କିଣନ୍ତୁ ଆପଣଙ୍କର ସୁଖ ପାଇଁ କିଣନ୍ତୁ, ଆପଣଙ୍କର ସୁନା ସମ୍ପତ୍ତି ନୁହେଁ କିନ୍ତୁ ସମ୍ପତ୍ତି ଭଳି କାମ କରେ। ଜଣେ ମିଡିଲ କ୍ଲାସ ଲୋକ ସୁନା ମାଧ୍ୟମରେ ହିଁ ବହୁତ କିଛି କରିପାରନ୍ତି, ଅସୁବିଧା ସମୟରେ ବନ୍ଧକ ରଖୁଛି। ମୁଁ କହୁନି ଆପଣମାନେ କିଣନ୍ତୁ ନାହିଁ ବୋଲି, ଆପଣମାନେ କିଣନ୍ତୁ କିନ୍ତୁ ଏହାର ପ୍ରକୃତ ରହସ୍ୟଟା ଆପଣମାନେ ଜାଣିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖାଇବା ଆଉ ଗୋଟେ ଡାର୍କ ଟ୍ରୁଥ ସହିତ, ଆଉ ଗୋଟେ ଗଭୀର ସତ୍ୟ ସହିତ, ଯାହା ଆପଣମାନଙ୍କୁ କେହି ବା କୌଣସି ଚ୍ୟାନେଲରେ ଆପଣମାନେ ପାଇନଥିବେ।